ପରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମର। ଆସନ୍ତା 20 ସୁଦ୍ଧା ସମସ୍ତ 147 ଟି ଆସନରେ ଦଳର ପ୍ରାର୍ଥୀ ଘୋଷଣା ସରିଯିବ ବୋଲି ସେ କହିଛନ୍ତି। ପୂର୍ବରୁ ବିଜେପି ଦୁଇଟି ପର୍ଯ୍ୟାୟରେ 21 ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 112 ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କରିସାରିଛି। କଂଗ୍ରେସରୁ ନିଲମ୍ବିତ ହୋଇପାରନ୍ତି ବିଧାୟକ ସୁର ରାଉତରାୟ। ଏନେଇ ଦିନେ କି ଦୁଇ ଦିନ ଭିତରେ ଏଆଇସିସି ପକ୍ଷରୁ ନିଷ୍ପତ୍ତି ଆସିପାରେ। ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ ବିଜେଡିରେ ମିଶିବା ଏବଂ ସାଂସଦ ପ୍ରାର୍ଥୀ ହେବା ପରେ ସୁର ତାଙ୍କ ପାଇଁ ପ୍ରଚାର କରିଥିଲେ, ଯେଉଁଥିପାଇଁ ତାଙ୍କୁ ସୋ କୋଜ୍ ନୋଟିସ୍ ଜାରି କରାଯାଇଥିଲା। ସୁରଙ୍କ ବିରୋଧରେ ଶୃଙ୍ଖଳା କମିଟି ଦେଇଥିବା ରିପୋର୍ଟ ଦିଲ୍ଲୀ ପଠାଯାଇଛି। ରାଜ୍ୟକୁ ଫେରିଲା ତାତି। ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରା 6-8 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟରେ 15 ଓ 16 ତାରିଖ ପାଇଁ ହିଟ୍ୱେଭ୍ ଜାରି କରାଯାଇଛି। ଏହାପରେ 17 ତାରିଖ ପରଠାରୁ ତାପମାତ୍ରା ଆହୁରି ଅଧିକ ବଢିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ତାପମାତ୍ରା 43 ଡିଗ୍ରୀ ଛୁଇଁପାରେ ବୋଲି ସତର୍କ କରାଯାଇଛି। ପଦ୍ମ ଧରିଲେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବରିଷ୍ଠ ନେତା ତଥା ବିଜେଡି ରାଜ୍ୟ ସମ୍ପାଦକ ଅଜୟ ନାୟକ। ଆଜି ସେ ବିଜେଡିରୁ ଇସ୍ତଫା ଦେବା ପରେ ବିଜେପିରେ ସାମିଲ ହୋଇଛନ୍ତି। ବିଧାୟକ ବ୍ୟୋମକେଶ ରାୟଙ୍କ ମାମୁଁ ହେଉଛନ୍ତି ଅଜୟ ନାୟକ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ମିଶନ ପର୍ବରେ ପୂର୍ବତନ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଉପସ୍ଥିତିରେ ସେ ବିଜେପିରେ ଯୋଗ ଦେଇଛନ୍ତି। ବ୍ୟୋମକେଶଙ୍କ ଟିକେଟକୁ ବିରୋଧ କରୁଥିଲେ ଅଜୟ। ଆଜି ହେଉଛି ରାଜଧାନୀ ଭୁବନେଶ୍ୱରର ପ୍ରତିଷ୍ଠା ଦିବସ। 76ତମ ବର୍ଷରେ ପାଦ ଥାପିଛି ଭୁବନେଶ୍ୱର। ଏହି 76 ବର୍ଷ ମଧ୍ୟରେ ବଦଳିଛି ଭୁବନେଶ୍ୱରର ରୂପରେଖ। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସ୍ପୋର୍ଟସର ହବ୍ ପାଲଟିଛି ରାଜଧାନୀ। ଏହି ଉପଲକ୍ଷେ ନବବଧୂ ପରି ସଜେଇ ହୋଇଛି ଭୁବନେଶ୍ୱର। ବିଧାନସଭା, ଲୋକସେବା ଭବନ, କମିଶନରେଟ୍ ବିଲ୍ଡିଂ ସମେତ ରାସ୍ତାଘାଟ ରଙ୍ଗୀନ ଆଲୋକମାଳରେ ଝଲସୁଛି। ଟିକେଟ ମିଳିବା ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ବିଜେଡି ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତ ସିଂହର। ଶ୍ରୀଜୀଉଙ୍କ ଦର୍ଶନ ପରେ ସେ ଅରୁଣ ସ୍ତମ୍ଭ ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ଚଳିତ ନିର୍ବାଚନରେ ପୁଣି ବିଜୁ ଜନତା ଦଳ ସରକାର ଗଢିବ ବୋଲି ସେ କହିଛନ୍ତି। ଟିକେଟ ନ ମିଳିବାରୁ କାନ୍ଦିଲେ ନେତା। ବିହାରର ଆର୍ଜେଡି ନେତା ତଥା ପୂର୍ବତନ ସାଂସଦ ସରଫରାଜ ଆଲମଙ୍କୁ ଦଳ ଏଥର ଟିକେଟ ଦେଇନାହିଁ। ଏହାକୁ ସହ୍ୟ କରି ନ ପାରି ଏକ ଜନସଭାକୁ ସମ୍ବୋଧିତ କରିବା ବେଳେ ଲୋକଙ୍କ ଆଗରେ ସେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ଏହା ଦେଖି ତାଙ୍କୁ ତାଙ୍କ ସମର୍ଥକମାନେ ସମ୍ଭାଳି ନେଇଥିଲେ। ସମର୍ଥକମାନେ ତାଙ୍କ ଆଖିରୁ ଲୁହ ପୋଛିବା ସହ ତାଙ୍କୁ ବୁଝାଇଥିଲେ। କମିଶନରେଟ୍ ପୋଲିସର ବଡ଼ ସଫଳତା। ପୋଲିସ ପଞ୍ଜାରେ ପଡ଼ିଲେ ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗ। 4 ଜଣ ଲୁଟେରାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଏହା ସହ ସେମାନଙ୍କଠାରୁ 1 କେଜି ସୁନା ଗହଣା, 1.5 କେଜିରୁ ଅଧିକ ରୂପା ଅଳଙ୍କାର ଏବଂ ନଗଦ 4 ଲକ୍ଷ ଟଙ୍କା ଜବତ କରାଯାଇଛି। କୋଲକାତାର କଙ୍କୁରଗାଛି ଅଞ୍ଚଳରେ ଥିବା ଏକ ବସ୍ତିରେ ଭୟଙ୍କର ଅଗ୍ନିକାଣ୍ଡ। ଏଥିରେ କିଛି ଲୋକ ଆହତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ନିଆଁକୁ ଆୟତ କରିବା ପାଇଁ 5ଟି ଅଗ୍ନି ଟେଣ୍ଡର ପଠାଯାଇଥିଲା, ଫଳରେ ଏଥିରେ କିଛି ଲୋକଙ୍କର ବିଶେଷ କ୍ଷତି ହୋଇନାହିଁ। ତେବେ କେଉଁ କାରଣରୁ ନିଆଁ ଲାଗିଥିଲା ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ।